ହେଇଗଲା ଜଳପ୍ରପାତ। ପ୍ରକୃତିକୁ ଉପଭୋଗ କରିବା ହେଇଗଲା କାଳ। ଯେପରି ଜଳପ୍ରପାତରେ ଛକି ବସିଥିଲା ଜମ, ଚାହୁଁ ଚାହୁଁ ନେଇଗଲା ଜୀବନ। ଏହି ବ୍ୟସ୍ତ ବହୁଳ ଜୀବନରେ କେବେ ଯଦି କିଛି ସମୟ ମିଳେ, ତେବେ ସମସ୍ତେ ଚାହିଁବେ କି ଟିକେ ସେହି ସମୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ହଜିଯିବାକୁ। ପ୍ରକୃତିରୁ ହିଁ ପ୍ରକୃତ ଶାନ୍ତି ଓ ଆନନ୍ଦ ମିଳେ। ତେବେ ସେହିପରି ପ୍ରକୃତିକୁ ଉପଭୋଗ କରିବାକୁ ଆସିଥିଲେ ଗଜପତି ଜିଲ୍ଲାର ଶ୍ରୀକାନ୍ତ। ହେଲେ କିଏ ଜାଣିଥିଲା ତାଙ୍କର ଏ ପ୍ରକୃତିକୁ ଉପଭୋଗ କରିବାଟା ତାଙ୍କ ପାଇଁ କାଳ ହୋଇଯିବ ବୋଲି। କିଏ ଜାଣିଥିଲା ତାଙ୍କୁ ସେଠାରେ ମୃତ୍ୟୁ ଜଗି ବସିଥିବ ବୋଲି। ଜୀବନରେ ତାଙ୍କର ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା। ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବା ବୋଧେ ତାଙ୍କର ସବୁଠାରୁ ବଡ଼ ସ୍ୱପ୍ନ ଥିଲା। କିନ୍ତୁ ବିଧାତାର କିଛି ଅଲଗା ଲେଖା ଥିଲା। ଯେତେବେଳେ ନିଜ ଭାଇ ଆଉ ଦୁଇ ଜଣ ସାଙ୍ଗଙ୍କ ସହିତ ସେ ଜିରାଙ୍ଗ ଜଳପ୍ରପାତ ଦେଖିବାକୁ ଯାଇଥିଲେ ଏବଂ ପ୍ରକୃତିର ସୁନ୍ଦରତାକୁ ଭରପୁର ଉପଭୋଗ କରିବା ସମୟରେ ହଠାତ୍ ଜମ ଯେପରି ଛକି ବସିଥିଲା, ହଠାତ୍ ଚାହୁଁ ଚାହୁଁ ସେ ଉପରୁ ତଳକୁ ଖସି ପଡ଼ିଥିଲେ। ସାଙ୍ଗ ଏବଂ ଭାଇ ଯାଇ ଉଦ୍ଧାର କରିବା ବେଳକୁ ସବୁ ସରିଯାଇଥିଲା। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ଜଳପ୍ରପାତରେ। ମୃତ୍ୟୁବରଣ କରିଥିବା ପିଲାର ନାମ ଶ୍ରୀକାନ୍ତ। ଶ୍ରୀକାନ୍ତର ଭାଇ ବାଲାଜୀ ଭାଇର ମୃତ୍ୟୁକୁ ଦେଖି ନିଜ ଆଖିରେ ବିଶ୍ୱାସ କରିପାରୁନି। ଖବର ପାଇ ପୋଲିସ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ କେତେକ ଯୁବକ ତଥା ଅରୁଣ କୁମାର ବୀରଙ୍କ ସହାୟତାରେ ଶବକୁ ଉଦ୍ଧାର କରାଯାଇଥିଲା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।